ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଓଡ଼ିଶାରେ ଆରମ୍ଭ ହେଲା 5G ସେବା, ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ଦ୍ୱିତୀୟ ବିଦେଶୀ ଦଳ ଭାବେ ଭୁବନେଶ୍ୱରରେ ପହଞ୍ଚିଲେ ଚିଲି ଟିମ୍, ଏୟାରପୋର୍ଟରେ ଟିମ୍କୁ ଭବ୍ୟ ସ୍ୱାଗତ। ଚଳିତ ବର୍ଷ ମାର୍ଚ୍ଚ 10ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମାର୍ଚ୍ଚ 10ରୁ 17 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଆୟୋଜିତ ହେବ। ଜଳ ଭିଜନ 2047, ମନରେଗା ଦ୍ୱାରା ନିଆଯାଉ ଅଧିକ ପଦକ୍ଷେପ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ହଦିୱାନୀ ଜବରଦଖଲ ଉଚ୍ଛେଦ ଉପରେ ସୁପ୍ରିମକୋର୍ଟରେ ରହିତାଦେଶ, କହିଲେ ରାତାରାତି 50,000 ଲୋକଙ୍କୁ ଉଠାଇ ଦେଇ ହେବନି। ଖୁସି ଖବର, ମାଗଣା ରାସନ ପରେ ଏବେ ମାଗଣାରେ ଦେଖିବେ ଟିଭି, କେନ୍ଦ୍ର ସରକାର ଉଠାଇବେ ଖର୍ଚ୍ଚ। BSNLରେ ଖାଲି ପଡ଼ିଛି 11,705 ଜୁନିୟର ଟେଲିକମ୍ ଅଫିସର ପଦବୀ, ଆପ୍ଲାଇ କରିପାରିବେ। ଦେଶରେ ସବୁଠାରୁ ସୁରକ୍ଷିତ ଓ ନିର୍ଭରଯୋଗ୍ୟ ବ୍ୟାଙ୍କର ନାମ ଘୋଷଣା କଲା RBI। ସରକାରୀ ବ୍ୟାଙ୍କ ମଧ୍ୟରେ SBI ଓ ପ୍ରାଇଭେଟ ମଧ୍ୟରେ HDFC। ଦଣ୍ଡାଦେଶ କୋହଳ କରାଯାଇ ମୁକ୍ତ ହୋଇଥିବା ଦୋଷୀଙ୍କ ସଂଖ୍ୟା ସମ୍ପର୍କିତ ତଥ୍ୟ ଲୋଡ଼ିଲେ ସୁପ୍ରିମକୋର୍ଟ। UGCର ନୂଆ ଗାଇଡ଼ଲାଇନ୍, ବିଦେଶୀ ବିଶ୍ୱବିଦ୍ୟାଳୟକୁ ଅନଲାଇନ୍ କ୍ଲାସ୍ ପାଇଁ ମିଳିବନି ଅନୁମତି। ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ଦେଶର ଅନେକ ସ୍ଥାନରେ ପ୍ରବଳ ଶୀତ ଅନୁଭବ ହେଉଛି। ପୁଣି ବିବାଦରେ ମସାଜ ମନ୍ତ୍ରୀ, ଜେଲ୍ ଅଧିକାରୀଙ୍କୁ ଦେଲେ ଧମକ, କହିଲେ ମୁଁ ଖାଲି ବାହାରକୁ ଆସେ, ନ୍ୟୁଦିଲ୍ଲୀ। ବଜେଟ୍ ଅଧିବେଶନ ପରେ ଭାରତ ଯାତ୍ରାରେ ମୁଁ ବାହାରିବି, କହିଲେ ନୀତିଶ କୁମାର, ବିହାର। ମିଡିଆରେ କେବଳ ମୋ ଟି ସାର୍ଟ ଦେଖୁଛି, ଗରିବଙ୍କ ଫୁଙ୍ଗୁଳା ଦେହକୁ ଦେଖୁନି, କହିଲେ ରାହୁଲ ଗାନ୍ଧୀ। 11 ବିଦେଶୀ ନାଗରିକଙ୍କଠାରେ ଓମିକ୍ରନ୍ ସବ୍ୟାରିଏଣ୍ଟ ମାମଲା ଚିହ୍ନଟ, ଭାରତ। କରୋନା ସର୍ଭେ ରିପୋର୍ଟ, ପୁରୁଷଙ୍କ ପ୍ରଜନନ କ୍ଷମତା ହେଉଛି ପ୍ରଭାବିତ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଜି ସମଗ୍ର ବିଶ୍ୱରେ ଭାରତ ଆଗୁଆ ରହିଛି। ପ୍ରତିବର୍ଷର ଇସ୍ରୋ ଅନ୍ୟ ଦେଶର ଉପଗ୍ରହ ଉତ୍କ୍ଷେପଣ କରିବା ଜାରି ରଖିଛି। 18,000 ଲୋକଙ୍କୁ ଚାକିରିରେ ବିଦା କରିବ ଆମାଜନ୍, ଘୋଷଣା କଲେ CEO। ଏସିଆ କପ୍ 2023, ଗୋଟିଏ ଗ୍ରୁପ୍ରେ ଭାରତ ଓ ପାକିସ୍ତାନ।